ଶିବପ୍ରସାଦ ମହାନ୍ତି ଶିବପ୍ରସାଦ ମହାନ୍ତି ଗଜଲକ୍ଷ୍ମୀ ପୂଜା ବ୍ୟବସାୟ ସଂଘର ସେକ୍ରେଟେରୀ ମୁଁ ଆଜିକି 34 ବର୍ଷ ପଦାର୍ପଣ କଲା ନୂଆ ଜିନିଷ ଏଥରକ ନୂଆରେ ଆସିଛି ଆମର ଚାନ୍ଦି ମେଢ଼ ହେଇଛି ମୁକୁଟ ମାଙ୍କର ଆଉ ସବୁ ଆଇଟମ୍ ଦୋଳି ଫୋଳି ସହିତ ପଡ଼ିଛି ସବୁ ପ୍ରକାର ସିଷ୍ଟମ୍ ହେଇଯାଇଛି ମିନା ବଜାର ଲାଗିଛି ସିସି କ୍ୟାମେରାରେ ପୁରା ଆମର ଏରିଆ ସିସି କ୍ୟାମେରାରେ ପ୍ୟାକେଜ୍ ହେଇକି ଅଛି କୌଣସି ଚୋରି ଚାରି ହାନି କିଛି ନାହିଁ ଝଗଡ଼ା ହାଣ୍ଡି କିଛି ନାହିଁ ପୁରା ଡିସିପ୍ଲିନ୍ ଉପରେ ଆମର ଏଠି ପୂଜା ଚାଲିଛି ପ୍ରସାଦ ବ୍ୟବସ୍ଥା ହେଉଛି ସବୁଦିନ ଖରାପ ପ୍ରସାଦ ବ୍ୟବସ୍ଥା ହିଁ ହେଉଛି ଆଉ ନୂଆ କ'ଣ ଆମର ଏଇଠି ଅଲ୍ ଓଡ଼ିଶା ଯେଉଁ ସିଷ୍ଟମ୍ ନାହିଁ ଏ ସିଷ୍ଟମ୍ ଆମର ଏଇଠି ଅଛି ସିଷ୍ଟମ୍ ଅଛି କ'ଣ ନା ଆମର ମେଢ଼ ମା ଯିବେ ଥାନାକୁ ଯିବେ ଥାନାରୁ ମେଲଣିକି ଯିବେ ଏଇଟା ଓଡ଼ିଶାରେ କେଉଁଠି ନାହିଁ ଏ ସିଷ୍ଟମ୍ଟା ନା ବ୍ୟବସାୟ ଯେଉଁ ଲକ୍ଷ୍ମୀ ପୂଜା କମିଟି ଦୁଇଟା ଇଏ ଚାଲିଛି ହଁ ଉନ୍ନତି ହେଉନି ବହୁତ ଉନ୍ନତି ହେଉଛି ଉନ୍ନତି ମାଆଙ୍କ ବି ଆମେ ଜାଣି ଆମେ ଯାହା ଘଟଣା ଅଲଗା ଘଟଣା ଘଟିଛି ଆମେ ଜାଣିଛୁ ଆମେ କେଉଁ ଯାଉଥିଲୁ କେଉଁ ଆସି ପହଞ୍ଚିଲୁ ମାଆ ମୁଁ ଜଣେଇଛନ୍ତି ନୂଆ ଘଟିଛି କ'ଣ ଚାନ୍ଦିମଳଟା ହେଲା ଆମ ଗୋଟେ ଚାନ୍ଦିଟା ହେଲା ଆଉ ଆଇଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।